ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିଞ୍ଜିଳିକାଟୁ ଖଣ୍ଡ ଏକତ୍ରୀକରଣ କାର୍ଯ୍ୟକ୍ରମ। ବିଶ୍ୱର ସର୍ବବୃହତ୍ତମ ସ୍ୱେଚ୍ଛାସେବୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ପୂର୍ବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଭାବରେ ହିଞ୍ଜିଳିକାଟୁ ଖଣ୍ଡର ଏକତ୍ରୀକରଣ କାର୍ଯ୍ୟକ୍ରମ ସାପାପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବସ କାର୍ଯ୍ୟକ୍ରମରେ ସକାଳ 10ରୁ ଆରମ୍ଭ ହୋଇ ସନ୍ଧ୍ୟା 5ରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ବୈଠକ ହୋଇଥିଲା। ପ୍ରଥମେ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ପରିଚୟ, ଶାଖାର ଦୃଢ଼ୀକରଣ, ସମାଜରେ ସ୍ୱୟଂସେବକଙ୍କର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ଭବ୍ୟ ପଥ ସଞ୍ଚଳନ ପରେ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ତଥା ହୋମିଓପାଥି ଚିକିତ୍ସକ ଶ୍ରୀଯୁକ୍ତ ନିରଞ୍ଜନ ପାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ଜିଲ୍ଲା ବୌଦ୍ଧିକ ପ୍ରମୁଖ ଶ୍ରୀଯୁକ୍ତ ସୁନୀଲ ଗୌଡ଼ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମୟରେ ଭେଦଭାବ ଭୁଲି ହିନ୍ଦୁମାନେ ଏକ ହେବା ଆବଶ୍ୟକ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ସମ୍ପର୍କରେ ମାନନୀୟ ଶ୍ରୀଯୁକ୍ତ ସୁନୀଲ ଗୌଡ଼ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଣ୍ଡର ସମସ୍ତ ଶାଖାରୁ 150 ସଂଖ୍ୟାରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଏବଂ ଶାଖା କାର୍ଯ୍ୟବାହ, ମୁଖ୍ୟ ଶିକ୍ଷକ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରବାସୀ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ଜିଲ୍ଲା ବିଭାଗ ପ୍ରଚାରକ ଶ୍ରୀମାନ ଶାନ୍ତନୁ ମାଝୀ, ଗଞ୍ଜାମ ଜିଲ୍ଲା ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ନୀଳାଞ୍ଚଳ ପାଢ଼ୀ, ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ଶ୍ରୀମାନ ରାଧାଶ୍ୟାମ ସାହୁ ଏବଂ ଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଜଗତ ଦଳାଇଙ୍କ ରିପୋର୍ଟ, ଖବର ଉପରେ ନଜର।